କଥା ଦେଇ କଥା ରଖିଲେ ଉପଜିଲ୍ଲାପାଳ ଗୋପୀନାଥ କଅଁର। ଦୀର୍ଘ ଦିନ ହେବ ପିପିଲି କଣ୍ଟି ପଞ୍ଚାୟତ ନିଜିଗଡ଼ କୁରୁଖି ଗ୍ରାମର ବିବାଦୀୟ ଜମିଜମା ଘଟଣା ପାଇଁ ଗତକାଲି ଅପରାହ୍ନରେ ପିପିଲି ତହସିଲ କାର୍ଯ୍ୟାଳୟ ଗସ୍ତ କରି ସମାଧାନ ବାଟ ବାହାର କରିଛନ୍ତି ଉପଜିଲ୍ଲାପାଳ। ପିପିଲି ତହସିଲ କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କ ସହ ତହସିଲଦାର ଦିଲୀପ କୁମାର ମାଝୀ, ପିପିଲି ଥାନା ଅଧିକାରୀ ସୌମ୍ୟନ୍ଦୁ ଶେଖର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ସ୍ୱତନ୍ତ୍ର ଭାବେ ବୈଠକ କରିଛନ୍ତି। ତେବେ ଉକ୍ତ ଜମିଜମା ବିବାଦ ପାଇଁ ସେ ଜଣ ଜଣ କରି ସମସ୍ତ ଅଂଶୀଦାରମାନଙ୍କ ବୟାନ ନେଇ ଖୁବ୍ ଶୀଘ୍ର ସମାଧାନ କରିବାକୁ ସେ ପ୍ରଚେଷ୍ଟା ଜାରି କରିଛନ୍ତି। ଆଗାମୀ ସାତ ଦିନ ମଧ୍ୟରେ ସ୍ୱର୍ଗତ ଗୋଲକ ଧଳ ଓ ତାଙ୍କ ସ୍ତ୍ରୀ ରାଧାମଣି ଧଳଙ୍କ ସମସ୍ତ ସମ୍ପତ୍ତିକୁ ସରଜମିନ ତଦନ୍ତ କରାଯାଇ ଅଂଶୀଦାରମାନଙ୍କ ମଧ୍ୟରେ ଜମି ବଣ୍ଟନ କରାଯିବ ଏବଂ ସମସ୍ତ ଅଂଶୀଦାରମାନେ ଏଥିରେ ସହଯୋଗ କରିବେ ବୋଲି ଉପଜିଲ୍ଲାପାଳ ଆଶା ପ୍ରକଟ କରିଛନ୍ତି। ଏନେଇ ଆଗାମୀ ଅଗଷ୍ଟ 30ରେ ପୁଣି ଏକ ବୈଠକ କରି ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ ଗୋପୀନାଥ କଅଁର କହିଛନ୍ତି। ପିପିଲି କଣ୍ଟି ପଞ୍ଚାୟତ ନିଜଗଡ଼ କୁରୁଖି ଗ୍ରାମର ସ୍ୱର୍ଗତ ଗୋଲକ ଧଳଙ୍କ ମଝିଆ ପୁଅ ସୁରତ ଧଳଙ୍କ ପୁରା ପରିବାର ଦୀର୍ଘ 7 ବର୍ଷ ହେବ ନିଜ ପୈତୃକ ସମ୍ପତ୍ତିର ହକ୍ ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରୁ ପିପିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖ ପର୍ଯ୍ୟନ୍ତ ଧାରଣା ଦେଇ ଆସୁଛନ୍ତି। ନ୍ୟାୟ ଦେବା ପାଇଁ ପିପିଲି ପ୍ରଶାସନ ତରଫରୁ ଉକ୍ତ ପରିବାରକୁ ଅନେକ ଥର ଲିଖିତ ପ୍ରତିଶ୍ରୁତି ମିଳିଥିଲା ବେଳେ ତାହା କାର୍ଯ୍ୟକାରୀ ହେଉନଥିଲା, ଫଳରେ ଗତ ଅଗଷ୍ଟ 6 ତାରିଖରେ ପୁଣି ସୁରତଙ୍କ ପୁରା ପରିବାର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଥିଲେ। ତେବେ ଗତ 16 ତାରିଖ ଦିନ ଉପଜିଲ୍ଲାପାଳ ଗୋପୀନାଥ କଅଁର କୌଣସି କାର୍ଯ୍ୟରେ ପିପିଲି ତହସିଲ କାର୍ଯ୍ୟାଳୟକୁ ଆସିଥିବା ବେଳେ ସୁରତ ଧଳଙ୍କ ପୁରା ପରିବାର ନ୍ୟାୟ ପାଇଁ ତାଙ୍କ ଗାଡ଼ି ଆଗରେ ଶୋଇପଡ଼ିଥିଲେ। ଏଥିରେ ଉପଜିଲ୍ଲାପାଳ ସୁରତଙ୍କ ସମସ୍ତ ସମସ୍ୟା ଉପରେ ଗୁରୁତ୍ୱ ଦେଇ ସମାଧାନ ପାଇଁ ପଦକ୍ଷେପ ନେଇଛନ୍ତି। ଏନେଇ ଗତକାଲି ପିପିଲି ତହସିଲ କାର୍ଯ୍ୟାଳୟକୁ ସେ ଆସି ସମାଧାନ ବାଟ ବାହାର କରିଛନ୍ତି। ଆଗାମୀ ଅଗଷ୍ଟ 30 ତାରିଖରେ ପୁଣି ସମାଧାନ ପାଇଁ ବୈଠକ ହେବ। ସମାଧାନ ନେଇ ସୁରତଙ୍କ ପରିବାରକୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ଆଗାମୀ ଦିନରେ ତାହା କେତେ ସଫଳ ଓ କେତେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ପ୍ରତିପକ୍ଷଙ୍କ ସହିତ ପାର୍ଟଲି କାଉନସିଲିଂ କରାଗଲା। ଯେଉଁ କାଉନସିଲିଂରେ ଉପଜିଲ୍ଲାପାଳ କହିଲେ କିଛି କରିବା ପାଇଁ ପ୍ରତିଶ୍ରୁତି ଦେଇକି ଗଲେ 7 ଦିନ ଭିତରେ ଟାଇମ୍ ନେଲେ 30 ତାରିଖରେ ଆସିକି କାଉନସିଲିଂ କରିବେ, ଦ୍ୱିତୀୟ କାଉନସିଲିଂ ପରେ କରିବେ ବୋଲିକା ପ୍ରତିଶ୍ରୁତି ଦେଇ ସମସ୍ୟାର ଯେମିତି ଲାଷ୍ଟ ଥର ମୁଁ ଆସିଥିଲି, ଆଜି ଆମେ ଯେହେତୁ କହିଥିଲୁ ଆସିକି କଥା ହେବା ପାଇଁ ଆପୋଷ ସମାଧାନର ବାଟ କାଢ଼ିବା ପାଇଁ, ଆମେ ତାଙ୍କର ଉଭୟ ପକ୍ଷଙ୍କ ସହିତ କଥା ହେଲୁ। ଆମେ ଆଶା ରଖିଛୁ ଆହୁରି ଯେଉଁ ପ୍ରଥମ ପକ୍ଷ ଥିଲେ ୟାଙ୍କ ସହିତ କଥା ହେଲୁ, ତାଙ୍କ ସହିତ କଥା ହେଲୁ। ତେଣୁ ଆମେ ତାଙ୍କୁ କହିଛୁ, ଅନୁରୋଧ କରୁଛୁ ଉଭୟ ପକ୍ଷଙ୍କୁ, ଏଇ ସମସ୍ୟାରେ ଯେଉଁ ଜମିବାଡ଼ି ସମସ୍ୟା ଅଛି ତାକୁ ଟିକିଏ ସମାଧାନ କରିଦିଅନ୍ତୁ। ଆଉ ଥରେ ଆମେ କହିଛୁ ବସିବା ପାଇଁ, ୟାଙ୍କୁ ବି କହିଛୁ, ତାଙ୍କୁ କହିଛୁ ଯେ ଆସନ୍ତା 30 ତାରିଖ ଟିକିଏ ବସିବେ ଏବଂ ତା'ର ଯାହା ଜମିବାଡ଼ି ଅଛି ତା ଭିତରେ ଟିକିଏ ଯେଉଁ ରେକର୍ଡ଼ ଭେରିଫିକେସନ୍ ଟିକିଏ କରିବେ ଏବଂ ମ୍ୟୁଚୁଆଲି ମାଧ୍ୟମରେ ଆମର ଯେଉଁ ଅଛି ଭାଗ ବଣ୍ଟନ ଅଛି ଆମ 19(1)(c) ମାଧ୍ୟମରେ, ଆମେ ଉଭୟ ପକ୍ଷକୁ ରିକ୍ୱେଷ୍ଟ କରୁଛୁ 19(1)(c) ମାଧ୍ୟମରେ ଜମିର ଭାଗ ବଣ୍ଟା ହୋଇଯାଉ। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏ1 ଓଡ଼ିଶା।